ଭୋକ ଏତେ କାହିଁକି ଉଠି ଚାଲି କରିପାରିବେ ସେଠି ଦେବେ ଭୋଗ ନା ହଁ ଆସନ୍ତି କରିବାକୁ ତାଙ୍କର ଏ ବର୍ଷ ଆମେ ଛୁଟି କରିବୁ ସବୁ ଧୁମାଳିଆ ଅଛି ନା ସବୁ ସମସ୍ତେ ସତର୍କ ହେଇଯାଉଛନ୍ତି। ସେଇ ଯୋଉ ଇଏରେ ବଜ୍ରମୂଳିରେ ଆଉ सकल सृष्टि हर्ता कता सकल जन सुखदाता सकल तोहरी भियाण तो बिनु किछि नाही आन 33 कोटि
ପାଣି ପାଣି ପଡି ଯାଇଛି।